ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରାଜସ୍ଥାନରେ ମାର୍କେଟ ବୁଲିବାକୁ ଗଲୁ, କାହିଁକିନା ଘରେ ବସି ବସି ବିରକ୍ତି ହେଇଯାଇଥିଲୁ ଆଉ ବାପାଙ୍କର ଡ୍ୟୁଟି ଥିଲା। ତ ମମିଙ୍କୁ କହିଲୁ, ମମି କହିଲେ, ଚାଲ ଆମେ ସମସ୍ତେ ମିଶି ଆଜି ବୁଲିବାକୁ ଯିବା। ଜେଜେମା, ତମେମାନେ, ମୁଁ ସମସ୍ତେ ବୁଲିବାକୁ ଯିବା। ମାର୍କେଟ ବୁଲୁ ବୁଲୁ ଘରେ କିଛି ପରିବା ନଥିଲା। ତ ମମି କହିଲେ, ଚାଲ କିଛି ପରିବା ଘରକୁ ନେଇଯିବା। ବାପା ତ ଡ୍ୟୁଟି ରହୁଛନ୍ତି, ଆମେ ପରିବା କିଛି ନେଇଗଲେ ବାପା ଆଉ ଆସିବାକୁ ପଡ଼ିବନି। ତ ମାର୍କେଟରେ ଆଜି ଆମେ ବୁଲିଲୁ, ବହୁତ ମଜା ମସ୍ତି କଲୁ। ତ ଆସନ୍ତୁ ମାର୍କେଟ ବୁଲିବା। ତ ରାଜସ୍ଥାନରେ ମମି ଆଗରୁ ବହୁତ ଥର ଆସିଛନ୍ତି, ସେଥିପାଇଁ ରାଜସ୍ଥାନରେ ପରିବା ମାର୍କେଟ ଆଉ ଅଲଗା ମାର୍କେଟ ମମିକି ଜଣା ଥିଲା। ତ ସେଥିପାଇଁ ମମିଙ୍କ ସାଙ୍ଗରେ ଆମେ ସମସ୍ତେ ଚାଲିଲୁ ମାର୍କେଟ ବୁଲିବା ପାଇଁ। ତ ମାର୍କେଟରେ ବୁଲୁ ବୁଲୁ ପରିବା କିଛି କିଣିତେ କିଣିତେ, ଦେଖନ୍ତୁ, ରାଜସ୍ଥାନରେ ଯେଉଁ ଭଳି ଆମ ଓଡ଼ିଶାରେ ମଧ୍ୟ ସେଇଭଳି ରାସ୍ତାଘାଟ ସବୁ। ତ ଆମେ ମମି ଆଗେ ଆଗେ ଚାଲିଲେ, ଆମେ ତାଙ୍କ ସାଙ୍ଗରେ ପଛେ ପଛେ ଚାଲିଲୁ, କାହିଁକିନା ଆମକୁ ରାସ୍ତା ଜଣା ନଥିଲା। ତ ଦେଖନ୍ତୁ, ସବୁ ପରିବା କେମିତି ବିକ୍ରି ହେଉଛି। ଆମ ଓଡ଼ିଶାରେ ଯାହା, ରାଜସ୍ଥାନରେ ମଧ୍ୟ ସେଇଆ। ତ ମଝିରେ କ'ଣ ହେଇଛି ନା, ସବୁ ଡ୍ରେସ୍ ମିଳୁଛି, ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ କିଛି ବିକ୍ରି ହେଉଛି। ତ ମୋ ସାନ ଭାଇ ଭଉଣୀ ଲଗେଇଲେ, ଆମେ କିଣିବୁ। ତ ମମି କହିଲେ, ତ ଆସିଲଣି ଏତେ ବାଟରୁ, କିଛି ଚାଲ ଖାଇଦେବ। ତ ମୁଁ କହିଲି, ମମି, ଆମେ ବର୍ଗର ଖାଇବୁ। ତ ଜେଜେମା କହିଲେ, ବର୍ଗର କ'ଣ ଲୋ, କେମିତି ଲାଗିବ? କାହିଁକି ନା ସେ ଆଗରୁ ଖାଇନଥିଲେ। ଆମେ କହିଲୁ, ବହୁତ ବଢ଼ିଆ ଲାଗିବ, ଚାଲ ସମସ୍ତେ ମିଶି ବର୍ଗର ଖାଇବା। ତ ବର୍ଗର ରେଡି, ଆମେ ଖାଇବା ପାଇଁ ଶୁରୁ ହେଇଗଲୁ ସମସ୍ତେ। ମମି, ମୁଁ, ଜେଜେମା, ମୋ ସାନ ଭାଇ, ସାନ ଭଉଣୀ, ମୁଁ, ଦେଖନ୍ତୁ, ସମସ୍ତେ ଆମେ ବର୍ଗର ଖାଇଲୁ ବସିକି। ତ ଛିଡ଼ା ହେଇକି ଖାଇବା ଅପେକ୍ଷା ମମି କହିଲେ, ସେଠି ବସିଯାଅ। ବସି ଯାଇକି ସମସ୍ତେ ଆମେ ଖୁସିରେ ବର୍ଗର ଖାଇଲୁ। ତ ବର୍ଗର ଖାଇସାରିଲା ପରେ ମମି କହିଲେ, ଆଉ କ'ଣ ଖାଇବ? ତ ମୋ ସାନ ଭାଇ କହିଲା, ମମି, ଆଇସ୍କ୍ରିମ୍ ଖାଇବୁ। ତ ମମି ସାଙ୍ଗେ ସାଙ୍ଗେ ଯାଇ ଆମ ସମସ୍ତଙ୍କ ପାଇଁ କୁଲଫି ଆଇସ୍କ୍ରିମ୍ ନେଇ ଆସିଲେ। ତ କୁଲଫି ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ସେଠି ଗୋଟେ ପାଖରେ ମନ୍ଦିର ଥିଲି, ତ ମନ୍ଦିର ଥିଲା, ତ ମନ୍ଦିରକୁ ଆମେ ସମସ୍ତେ ମିଶି, ଜେଜେମା, ମୁଁ, ମମି ସବୁ ଗଲୁ ଦେଖିବାକୁ। ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମୋ ସାନ ଭାଇ ଭଉଣୀ ସେଠି ପାର୍କ ଥିଲା, ଖେଳୁଥିଲେ। ତ ଆମେ ସମସ୍ତେ ସେଠି ଠାକୁରଙ୍କ ଦର୍ଶନ କଲୁ। ତ ଦର୍ଶନ କରୁ କରୁ ରାଜସ୍ଥାନରେ କିଛି ସ୍ତ୍ରୀ ଲୋକ ରାମ ନବମୀ ପୂଜା ଚାଲିଛି, ତ ସେଥିପାଇଁ ସେମାନେ ଭଜନ ଗୀତ ଗାଉଥିଲେ। ତ ମୋ ସାନ ଭାଇ ଭଉଣୀ ମାନେ ଖେଳୁଥିଲେ ପାର୍କରେ। ଆସନ୍ତୁ ଦେଖିବା।